ଉତ୍ତର ଘୁମସୁର ବନଖଣ୍ଡ ମୁଜାଗଡ଼ ରେଞ୍ଜ କାନବାନ୍ଧି ସଂରକ୍ଷିତ ଜଙ୍ଗଲରେ ଗତ 6 ତାରିଖରେ ଏକ ହାତୀର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଅଧିକାରୀ ଓ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତରୁ ଶିକାରୀମାନେ ହାତୀଟିକୁ ଗୁଳି କରି ତାର ଦାନ୍ତ କାଟି ନେଇଥିବା ଜଣାପଡ଼ିଥିଲା। ଏଭଳି ଘଟଣା ଏହି ବନଖଣ୍ଡ ପାଇଁ ପ୍ରଥମ ହୋଇଥିବାରୁ କିଛି ଦିନ ହେବ କାର୍ଯ୍ୟରେ ଯୋଗ ଦେଇଥିବା ନୂତନ ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରାଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥିଲା। ଏହି ଘଟଣାକୁ ସେ ଗୁରୁତର ସହ ନେଇ ତଦନ୍ତକୁ ଜୋରଦାର କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଶେଷରେ ସନ୍ଦେହରେ ବୁଧବାର ଦଦରା ଲୁଣ୍ଡା ପଞ୍ଚାୟତର ବେଲାଟୁନ୍ ଗ୍ରାମର ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରିବାରୁ ସେମାନେ ହିଁ ହାତୀଟିକୁ ମାରି ତାର ଦାନ୍ତକୁ କୁରାଢ଼ୀ ସାହାଯ୍ୟରେ ହାଣି ନିକଟସ୍ଥ ଜଙ୍ଗଲରେ ଗାତ ଖୋଳି ପୋତିଥିବା ସ୍ୱୀକାର କରିଥିଲେ। ବନ କର୍ମଚାରୀମାନେ ଉକ୍ତ ସ୍ଥାନରେ ପୋତା ଯାଇଥିବା ଖଣ୍ଡ ବିଖଣ୍ଡିତ ହାତୀ ଦାନ୍ତ ଉଦ୍ଧାର କରିଥିଲେ। ଅଭିଯୁକ୍ତମାନେ ହେଲେ ରୁନା ଦିଗାଲ, ଦୀପକ ଦିଗାଲ ଓ ଯୁବରାଜ ଦିଗାଲ। ଏହି ଘଟଣାରେ 150/22 MRA ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ସମସ୍ତ ଅଧିକାରୀଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବେଳେ ଆଉ କିଛି ଲୋକ ଏଥିରେ ସମ୍ପୃକ୍ତ ଥିବାରୁ ତଦନ୍ତ ଜାରି ରହିଥିବା DFO ସୁଦର୍ଶନ ବେହେରା ସୂଚନା ଦେଇଛନ୍ତି। ଯେଉଁ ଏଲିଫେଣ୍ଟ ଡେଥ୍ ଆମେ ଡିଟେକ୍ଟ କରିଥିଲୁ, 7 ତାରିଖ ଡିଟେକ୍ଟ କରିଥିଲୁ, ତାପରେ ପରେ ଆମେ ସର୍ଚ୍ଚ ଅପରେସନ୍ ଜାରି ରଖିଥିଲୁ ଯେ କେଉଁଠି କେମିତି କ'ଣ ହେଲା, ଇନକ୍ୱାରି ଜାରି ରଖିଥିଲୁ। ବର୍ତ୍ତମାନ ସୁଦ୍ଧା ବି ଇନକ୍ୱାରି ଜାରି ରହିଛି ଆଉ କିଛି ଜିନିଷ ଜାଣିବା ପାଇଁ। ତା ସହିତ ଆମେ ତିନି ଜଣଙ୍କୁ ଆମେ ବେଲାଟୁନ୍ ଗାଁରୁ ଆମେ ଆଣିଥିଲୁ ତାଙ୍କୁ ଇଣ୍ଟରଭ୍ୟୁସନ୍ କରିବା ପାଇଁ, ଏବଂ ସେମାନଙ୍କ ଆମେ ଜାଣିଲୁ ଯେ ସେମାନେ ହିଁ ପ୍ରକୃତରେ ଏଲିଫେଣ୍ଟର କୋଚିଂ କରିଛନ୍ତି। ଏବଂ ସେମାନଙ୍କ କହିବା ଅନୁସାରେ ମଧ୍ୟ ଆମେ ବିଭିନ୍ନ ଜାଗାରେ ସର୍ଚ୍ଚ କରିସାରିଲା ପରେ ଆମେ ସିଜ୍ କରିଥିଲୁ, ଯେଉଁ ଏଲିଫେଣ୍ଟ ଟକ୍ସ ଯେଉଁ ଥିଲା ସେଠି ସିଜ୍ କରାଯାଇଥିଲା, 2 ଟକ୍ସ ସିଜ୍ କରାଯାଇଛି। ଆଶା କରୁଛୁ ଏ ଆମମାନଙ୍କ ସାଙ୍ଗରେ ଅନ୍ୟମାନେ କି ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଯଥାକ୍ରମେ ଆକ୍ସନ୍ ନିଆଯିବ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।